ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଏତେ ରାତିରେ ଭାଇର ମୋର କୁଆଡ଼େ ଯାଉଛୁ? ମୁଁ ଗୋଟେ ରେଡ଼ି ହେଇସାରିଲିଣି। ଭାଇ ତାର ସେପଟରେ ରେଡ଼ି ହେଇକି ମୋତେ ଡାକୁଥିଲା, କହିଲେ ଆଜ ଯିବା ବୋଲି। ତାପରେ ଭାଇ ମୁଁ ଦୁଇ ଜଣ ବାହାରିକି ପଳେଇ ଆସିଥିଲୁ, କାହିଁକିନା ପ୍ରବଳ ଜୋର ଗରମ ଲାଗୁଛି। ସେଥିପାଇଁ ଭାଇ କହିଲେ, ଚାଲ ଟିକେ ଯିବା ମାର୍କେଟ ଆଡ଼େ ପଳେଇ ଆସିବା। ତାପରେ ଭାଇର ମୋର ଦୁଇ ଜଣ ବାହାରିକି ପଳେଇ ଆସିଥିଲୁ ମାର୍କେଟ। ମାର୍କେଟରେ ଯାଇକି ଏଠି ବି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିଲା ପରେ ତାପରେ ପଳେଇଥିଲୁ ଆମେ ଟିକେ ଏଟିଏମ୍। ଏଟିଏମ୍ର କାହିଁକିନା ପଇସା ଉଠାଇବାର ଥିଲା, ସେଥିପାଇଁ ଏଟିଏମ୍ ପଳେଇଥିଲୁ। ଭାଇ ତାର ଏଠି ପଇସା ଉଠାଉଥିଲା, ମୁଁ ସେପଟର ଛିଡ଼ା ହେଇକି କ୍ୟାମେରା ଆଗରେ କୋଉ ଭଳିଆ ହେଉଛି ଦେଖୁନାହାନ୍ତି ସାଙ୍ଗମାନେ। ତାପରେ ଏଠି ପଇସା ଉଠି ସାରିଲା ପରେ ଆମେ ଡାଇରେକ୍ଟ ପଳେଇଥିଲୁ ଟିକେ ପେଟ ପୂଜା କରିବା ପାଇଁ ଗୁପଚୁପ୍ କତିକି। ଗୁପଚୁପ୍ ତାପରେ ମୁଁ ଏଠି ଅର୍ଡ଼ର ଦେଇ ଦେଇଥିଲି ପାର୍ସଲ୍ ଘରକୁ ଆଣିବା ପାଇଁ। ତାପରେ ମୁଁ ଏଠି ଗୋଟେ ଅର୍ଡ଼ର ଦେଇଥିଲି ଖାଇବା ପାଇଁ। ମୋର ଆଜି ସକାଳୁ ପହରୁ ଭାରି ଜୋର ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଥିଲା। ତାପରେ ପଳେଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ତାପରେ ପଳେଇ ଆସିଥିଲୁ ଘରକୁ। ତାପରେ ଏଠି ଆସିକି ବସିକି କଥା ହେଉଥିଲେ। ଏଠି ସବୁ ଆମର ବସିକି ଟିଭି ଦେଖୁଥିଲେ। ଆଜି ପାଇଁ ରହିଲି ଏତିକି। ମୁଁ ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।